ଆଗରୁ ଯିବୁ ଲୋ ତୁ ଏଠି କିନ୍ତୁ କଣ ହେଲା ଯେବେଠୁ ଆମ ଘରେ ଦିଟା ଘୋଡା ମୁଆଛ ଜନ୍ମ ହେଇଛନ୍ତି ସେବେଠୁ ଭାଲୁ ଆସୁଇ ନାହାନ୍ତି ଏ ଖଣ୍ଡ ମଣ୍ଡଳକୁ ପୋଡା ମୁହେ ଟକେ ହଁ ଖାଲି ମୋବାଇଲ କରିକିନା ମୋହରା କରିଯିବ ସେ କାଣି ଯାଉଛି ବୁଲି ବୁଲି ଖୋଜୁଛି ମୁଁ କୁଆଡେ ଯାଇକିନା ବୁଲୁଥିଲ ହେ ଚାଲ ଖାଇବ ବାଢିବା ପାଇଁ କହିଦେଇକିନା କୁଆଡେ ଗଲ ଚାଲ ଖାଇବ ବାଢି ଦେଇଛି ଗୋଟେ ଆସିବାକୁ ନାହିଁ ସେତେବେଳେ ବୁଲୁଛନ୍ତି ଯାଇକିନା ହେରା ଯାଉଛି ମରା କାନ୍ଦେନି ବୁଢୀର ପାଟି ନୁହେଁ ତ କଇଁଚି କଇଁଚି ଚାକିରି ଯଦି ୟାଙ୍କୁ ନେଇକି କଟାଯିବ ନା ଫର୍ରିକିନା କଟିଯିବ ସେ ଜିନିଷଟା ଖାଇବାକୁ ତ ମାଗିଲୁ ସେ ଖଟଟା ପେଚରେ ଯାଇକି କିଏ ବସିଲୁ ହଁ ଖଟରେ କେମିତି ପେଚରେ ଯାଇକିନା ବୋଇଛୁ ହଁ ଆଣିଦଉଛି ତଳୁଆ ଆସିଆ ଭାତ ବାହାରିଲିନି ଆସେ ତଳକୁ ଖାଇବି ଅଲେ ଖେଳି ଯାଇଥିଲ ତଳୁ ଖାଇବୁ ଭାତ ବାହାରିଲିନି ଆଣି ଦଉଛି ବାକି ଜିନିଷ ଆଜି ବାହାରେ ଖାଇବାକୁ ଇଚ୍ଛା ହଉଛି ମ ସାଙ୍ଗମାନେ ବି ଡାକିଛନ୍ତି ଯିବା ପାଇଁ ଖାଇବା ପାଇଁ ଯିବି କି ଚାଲେ ତାହେଲେ ଦାଣ୍ଡରେ ବାଡ଼ି ଯାଉଛି ସାଙ୍ଗମାନଙ୍କୁ ବି ଡାକିଲେ ବାହାରେ ବସିକି ଖାଇବ ନା ଦାଣ୍ଡରେ ବାଢିଦେବି ପ୍ଲେଟରେ ଜଣକୁ ଲାଟିନ ରୁମ୍ରେ ବାଢିଦେବି ଜଣକୁ ଦାଣ୍ଡରେ ବାଢିଦେବି ଖାଇବ ଭଉଣୀ ମଜା ମସ୍ତିରେ ନିଜ ଇଚ୍ଛା ଅନୁସାରେ ସତରେ ଖାଲି ଗୋଟେ ଗେଜେ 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 ଚଲେଇଛି କହିବୁ ତ ଜଣାନି ଖାଇବା କିରେ ହେରା କିରା ତତେ କହିଥିଲି ଯାଇକି ଆଣିଲୁ
ହେରା କି ତତେ କହିନଥିଲି ପାନ ଖଣ୍ଡେ ମୋ ପାଣି ଦବୁ ବୋଲି ହେତେ ଦିନ ଠୁ ସୁକୁ ସୁକୁ ହଉଛି ମୁଁ ପାନ ଖଣ୍ଡେ ଖାଇବି ବୋଲି ତତେ କିଟା କହିନଥିଲି କି ଯାଇଛୁ ବୁଲି ମାର୍କେଟ ଆଡେ ଆଣିବା ପାଇଁ ଆଲୋ ମା ସକାଳ ପହର ଯାଇକି ମଣିଷ ବୁଲି ବୁଲି ଆଇଲା ତତେ ଖାଲି ତୋର ପାନ ପାନ ଲଗେଇକି ନା ରଖିଛୁ ଆ ତତେ ମୋ ଡକ୍ଟର ମନା କରିଥିଲା ତା ପାନ ପାନ କିଛି ଖାଇବୁନି ବୋଲି ପାନ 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 ହେଲା ଆଉ ବାହାର ଲୋକ କଣ କହିଲା ମୁଁ କିରାଟା ପାଇଁ ଶୁଣିବି ଆଉ ତୁ ବି କିରାଟା ପାଇଁ ଶୁଣୁଛୁ ହେ ଟୁକୁଟୁର କଥା ତୋ ମା ଯାହା କହିଲା ତୁ ସେୟା ଶୁଣିବୁ କିଏ ଆଇଲୁଣି ପାନ ତତେ କିଛି କହିହବ କି କିଛି କହିକି କହିପାରିବୁନି ବୁଝେଇ ପାରିବ ତତେ କେହି ଯେତେବେଳେ ଗୁଟେ ଗୁଟେ କରିକି ଦାନ୍ତ ଗୁଡା ତୋର କରିପାରିବ ସେତେବେଳେ ଦାନ୍ତ ରାଗିଡ଼ି କରି ଝଗଡା କରୁଥିବୁ ସମସ୍ତଙ୍କ ସହିତ ଆଉ ଦାନ୍ତ ଥିବ ଯେ ତୁ ବୁଝାକିଟିକି ଝଗଡା କରୁଥିବୁ ଦାନ୍ତ ଥିବ ନା ବଇଁଶୀ ବାଜିବୁ ଶୁଣୁ ଧଙ୍କ ମୋ ପାଟି ଆଉ ଫିଟାଣି ହେରା ଯାହା କହିଲି ସେଇଆ କର ମୋ ପାଇଁ ଯାଇକି ପାନ ଖଣ୍ଡେ ଧରିକିନା ଆଇବୁ ତୁଇ ମୋ ପାଟି ଖାଲି ଲାଳ ଗଡେଇଲାଣି କୋଲ କୋଲ ହେଇକିନା ଢିଙ୍କି କଣଟା ଖାଉଛୁ ଯିବ ଇଆଡେ ଦେ ଟିକେ ଭଲସେ କହିଲେ ଶୁଭେନି ନାଇଁ ଦେଡେ ଘର ନେଲା ତମର ମାଛ ହବ ହାତ ତୋ ଝିଅ ଯାଉନି ଗୋଟେ ହାତ ଆଉ ଖୋଜିବୁ ଏକୁଟିଆ ଏକୁଟିଆ ଖାଇବ ନା କଣ ଦେଖିବ ନା କଣ ତମେ ଦିଟା ମାରିଲି ଝଗଡା କଲେ ଘରଟାକୁ ମୁଣ୍ଡୁଆ ବୁଲେଇକି ବୁଲୁଛନ୍ତି ହ୍ୟାଲୋ ହଁ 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 ହଉ କଣ ହେଲା କିଅ ମୁହଁଟା ଏମିତି ଭୁଡୁଙ୍ଗା ଭଳିଆ କରିକି ନା କହିଛ କି ରାଡା ହେଲା କି ରେ ଢଗ କିଏ କଲ କରିଥିଲା ତତେ ମୁହଁଟା ଆଣନ୍ତି ହାଣ୍ଡିଟା ଭଳିଆ କରିଦେଲୁ ପୁଷ୍ପ ଆଉଛି ତୋ ଝିଅ ଏ ଢିଙ୍କି ଏଇଟା କି ନାଇକିରି ପୁଷ୍ପ ଲାଗୁଛି ବୋଧେ ସକାଳୁ ସକାଳୁ ଫୁଲ ତଳି ଗଲା ବେଳେ ଜନ୍ମ ହେଇଥିଲେ ଆଲୋ ଆଲୋ ପତର ଗୋଟେଇ ସପା ଖାଇ ଟେଙ୍ଗା ଲୁଣି ତାର ଆଉ କିଛି ନାହିଁ ସିଏ ଆଉଛି ଆମ ଘରକୁ ମା ତମେ ସେମିତି ତମ ଝିଅକୁ କହିଲେ ହବ କି ସେଇ ଜିନିଷ ଗୁଡାକ ଆମେ କହିଲେ ଚଳିବ ନା ଆଉ ତମେ କହିଲେ ଚଳିବ ଖରାପ କଥା ଗୁଡା ମା ସବା ଖାଇ କିର୍ତ୍ତା ପାଇଁ ଆଉଛି କିଏ ଜାଣି ଖାଲି ମୁହଁରେ ଚଡ ଚଡ ମାନେ ମାରିଦବାକୁ ଇଚ୍ଛା ହଉଛି ଗଲୁ ତ ଗଲୁ ଏତେ ବରଷ ପୁଣି କେତେ ପାଇଁ ହେଇଛି ମୁହଁ ଦେଖେଇ ନା ମୋଠୁ ପଦେ କଥା ଶୁଣି ଆରେ ଛାଡ ପୁରୁଣା କଥା ଏରା କାଇଁ ଏରା ମନେ ପକେଇକି ଖାଲି ଗୋଟା ଘାରେ ଚୁନ ମାରି ହଉଛ ହଁ ସେ ଆଇବ ବସିବ ଖାଇବ ପିଇବ ଭଲସେ ଯିବ ତା ପୁରୁଣା କଥା ମନେ ପକେଇ ଗେଜେ ଗେଜେ ହେଇ ଝଗଡା କରି ଏରା କିଛି କରିବା ଦରକାର ନାହିଁ ଯାହା ହବ ଶୁଣିଦବ ଏପଟ କାନରେ ଭର୍ତ୍ତି କରିବ ସେପଟ କାନରେ ବାହାର କରିଦବ ଶୋଇଲା ଖାଇବ ପିଇବ ସେ ତାର ଯିବ ମୋର ଗୋଟିଏ ବୋଲି ଅଲା ଝୁକି ନଣନ୍ଦି ଆଉ ତୋର ପିଇସାଣି ସିଏ ଆଉଛି ନଣନ୍ଦ ନୁହେଁ ତ ଘରର ଗୋଟେ କଳଙ୍କ
ହଁ ଛାଡ଼, ମୁଁ ଯାଏ ସେ ଘରଟାକୁ ସଜାଏ, ନହେଲେ ଆସୁ ଆସୁ କା ପାଦ ଦଉ ଦଉ କା। ଭାଉଜ ଘରଟା କଣ କରିଛ? ଯେମିତି କୋଉ ଗୋଟେ ବିର୍ଲା ଟାଟା ଏମିତି ଘରେ ବଡ ହେଇଛି। ଛାଲ ଯିବା, କାମ କର ଘରର।